ଆଜିର ଅନୁଚିନ୍ତା ପୁରୁଷ ଓ ମହିଳା ନିଶ୍ଚୟ ଦେଖନ୍ତୁ। ଗଛଟି ବୁଢ଼ା ହେଲେ ଫଳ ଦେବନି ସିନା, ହେଲେ ଛାଇ ତ ଦେବ। ପିତାମାତା ବୃଦ୍ଧ ହେଲେ ଅର୍ଥ ଉପାର୍ଜନ କରିପାରିବେନି, ହେଲେ ଆମ ପିଲାମାନଙ୍କୁ ସଂସ୍କାର ତ ଦେଇପାରିବେ। କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ତ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବ। ଏହାର କୌଣସି ମୂଲ୍ୟ ନାହିଁ ଯେ ତୁମେ କେତେ ଧୀରେ ଗତିରେ କାମ କରୁଛ, ଯେପର୍ଯ୍ୟନ୍ତ ତୁମେ ଅଟକି ନାହଁ ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ଘରର ସିଢ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱକୁ ରହିଲେ ଏହା ଘରର ଶାନ୍ତି ସୁଖ ଦେଇଥାଏ। ମନେ ରଖନ୍ତୁ, ବାପା ମାଆଙ୍କ ପାଇଁ ଦୁନିଆ ଛାଡ଼ି ଦିଅନ୍ତୁ, କିନ୍ତୁ ଦୁନିଆ ପାଇଁ ବାପା ମାଆଙ୍କୁ ଛାଡ଼ନ୍ତୁ ନାହିଁ। ଦୁନିଆରେ ଆମ ଦୋଷ ଦେଖିବାକୁ ହଜାର ଲୋକ ମିଳିବେ, କିନ୍ତୁ ହଜାରେ ଦୋଷର କ୍ଷମା ଦେବାକୁ କେବଳ ଦୁଇଜଣ, ବାପା ଆଉ ମା। ପିତାଙ୍କ ଗାଳିକୁ ସହି ଯାଉଥିବା ପୁତ୍ର, ଗୁରୁଙ୍କ ବଚନକୁ ମାନୁଥିବା ଶିଷ୍ୟ ଏବଂ ସୁନାରୀ ହାତରେ ପିଟା ହେଉଥିବା ସୁନା, ଏହି ତିନୋଟି ଜିନିଷ ସଂସ୍କାର ପାଇଁ ସୁନ୍ଦର ଆଭୂଷଣ ହୋଇଥାଏ। ଦୁନିଆରେ ପଇସା ଦ୍ୱାରା ସବୁ କିଣିପାରିବେ, କିନ୍ତୁ ବାପା ମାଆଙ୍କ ସ୍ନେହ ଶ୍ରଦ୍ଧାକୁ ନୁହେଁ। ପଇସାରେ ଦୁନିଆରେ ସବୁ ଋଣ ସୁଝା ଯାଇପାରେ, କିନ୍ତୁ ଗୋଟିଏ ମାଆର ଭଲ ପାଇବା ଓ ମମତାକୁ ନୁହେଁ। ପୃଥିବୀରେ ସବୁଠାରୁ ବଡ଼ ସୁଖ କ'ଣ ଜାଣିଛ? ବାପା ମାଆଙ୍କ ଆଦର। ସବୁଠାରୁ ବଡ଼ କଷ୍ଟ କ'ଣ ଜାଣିଛ? ବାପା ମାଆଙ୍କ ଆଖିରେ ଲୁହ। ଆଉ ଅମୂଲ୍ୟ ରତ୍ନ କ'ଣ ଜାଣିଛ? ବାପା ଆଉ ମା। ନିଜକୁ ସଫଳ ବ୍ୟକ୍ତି ବୋଲି ସେଇଦିନ ଭାବିବେ ଯେଉଁଦିନ ଆପଣଙ୍କ ପାଇଁ ଆପଣଙ୍କ ପିତାମାତା ଗର୍ବ ଅନୁଭବ କରିବେ। ନିଜ ଘରେ ବସି କେବେ କାହାର ଅନିଷ୍ଟ, ଅମଙ୍ଗଳ ଏବଂ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ, କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୂପଦୃଷ୍ଟି ପଡ଼ିବା ସହ ମାତା ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ଯାହାଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥ ଅଭାବ ଦେଖାଦିଏ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାରପତ୍ର ରଖନ୍ତୁ, ଦେଖିବେ ଅଭାବ ଦୂର ହୋଇଯିବ। ପ୍ରକୃତି ଆଉ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ, ଏଣୁ ନିରନ୍ତର କଠିନ ପରିଶ୍ରମ କରି ଚାଲିବା ଉଚିତ।